କୋରାପୁଟ ଜିଲ୍ଲା ବେପାରିକୁଡ଼ା ବ୍ଲକ ରାମଗିରି ମଣ୍ଡିରେ ରାମଗିରି ଟଙ୍କାବାଡ଼ି ଚିକାପୁର ତେନ୍ତୁଳି ଗୁମା ପଞ୍ଚାୟତ ଚାଷୀମାନଙ୍କୁ ରାମଗିରିଠାରେ ଧାନ ମଣ୍ଡିର ଶୁଭାରମ୍ଭ ହେବା ସହ ଚାଷୀଙ୍କ ଠାରୁ ଧାନ କିଣା ଆରମ୍ଭ ହୋଇଛି। ଏ ଅବସରରେ ଆୟୋଜିତ ଏକ ବୈଠକରେ ଏହି ପଞ୍ଚାୟତର କ୍ଷୁଦ୍ର ଚାଷୀ ଓ ଚାଷୀମାନେ ଲ୍ୟାମ୍ପସ୍ କର୍ମଚାରୀ ଓ ଆର୍ଏମ୍ସି କର୍ମଚାରୀଙ୍କ ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିଥିବା ବେଳେ ନଅ ଦଫା ଦାବି ରଖିଛନ୍ତି। ଚାଷୀମାନଙ୍କ ମୁଖ୍ୟ ଦାବି ହେଉଛି ମିଲ୍ସ ଓ ଲ୍ୟାମ୍ପସ୍ କର୍ମଚାରୀ ମଣ୍ଡିରେ ଉପସ୍ଥିତ ରହି ଉଚିତ ଧାନକୁ ସରକାରୀ ନିୟମ ଅନୁସାରେ ସଂଗ୍ରହ କରିବା, ମିଲ୍ସ ନ ଆସି ଲ୍ୟାମ୍ପସ୍ ଓ ଆର୍ଏମ୍ସି କର୍ମଚାରୀଙ୍କୁ ଦାୟିତ୍ୱ ଦେବା ବନ୍ଦ କରିବା, ମଣ୍ଡିରେ ହିଁ ପ୍ରଥମେ ଧାନ ଓଜନ କରାଯାଉ, ଯଦି ବାହାରକୁ ଗାଡ଼ି ନେଇ ଓଜନ କଲେ ଆର୍ଏମ୍ସି କର୍ମଚାରୀ ଦାୟୀ ରହିବେ, ମଣ୍ଡିରେ ମିଲ୍ସ ଧାନ ଓଜନ କରିକି ନେବେ। ଯେଉଁ ଚାଷୀମାନଙ୍କୁ ଟୋକନ୍ ମିଳିନାହିଁ ତାଙ୍କୁ ତୁରନ୍ତ ଟୋକନ୍ ଦେବାର ବ୍ୟବସ୍ଥା କରିବା, ଏହି ସବୁକିଛି ଲ୍ୟାମ୍ପସ୍ କରିବା ପ୍ରମୁଖ ଦାବି। ଚାଷୀମାନେ ଲ୍ୟାମ୍ପସ୍ ଓ ଆର୍ଏମ୍ସି କର୍ମଚାରୀଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିବାର ପ୍ରକାଶ କରିଛନ୍ତି। ବେପାରୀଗୁଡ଼ା ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।